ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଥିବେ? ଭଲରେ ଥିବେ। ମୁଁ ଭଲରେ ଅଛି। ମୁଁ କହେ ଭାବିଲି ଆଜି ବସିଛି, ମାଇଣ୍ଡଟା ବି ଠିକ୍ ନାହିଁ। ଆପଣଙ୍କ ସହିତ ମିଶିକି ଟିକେ ଖୁସି ମନେଇ ଦେନେ ମାଇଣ୍ଡଟା ଆଜି ଫ୍ରେଶ୍ ଲାଗିବ। ଦେହ ଖରାପ ଏତେ ଦିନ ଥିଲା, ବନେଇ ପାରୁନଥିଲି କିଛି, ବ୍ଲଗ୍ ଫ୍ଲଗ୍ ବନଉଥିଲିନି, ଭିଡ଼ିଓ କିଛି ପକାଏନି। ଆଜି ଭାବିଲି ବସିଛି, ଗୋଟେ ମିନି ବ୍ଲଗ୍ ପକାଇ ଦିଏ। ଆଜିକା ଦୁନିଆରେ ତ ଆମେ ଭଗବାନଙ୍କୁ ବିଶ୍ୱାସ କରିକି ହିଁ ବଞ୍ଚିଛେ। ଡକ୍ଟର ତ ଠିକ୍ ଅଛନ୍ତି। ଆପଣମାନେ ବି ବହୁତ ଭିଡ଼ିଓ ଦେଖୁଥିବେ ଫେସବୁକ୍ରେ, ହେଉଛୁ ଇନଷ୍ଟାରେ, ୟୁଟ୍ୟୁବରେ। ଆଉ ମାନେ କ୍ୟାନ୍ସର ରୋଗୀ ବି ଡକ୍ଟର ପାଖରୁ ଫେରିକି ଆସୁଛନ୍ତି। ଆଶ୍ଚର୍ଯ୍ୟଜନକ କଥା, ଭଗବାନଙ୍କ ଧାରଣାରେ ରହିଲା ବେଳକୁ ସେ ବି କୁଆଡ଼େ ତାଙ୍କର ଧୂଳିସାତ ହେଇଯାଉଛି। ମୁଁ ବହୁତ ଭିଡ଼ିଓ ଦେଖିଛି, ଆପଣମାନେ ତ ଦେଖୁଥିବେ ବାବା ବାଲୁକେଶ୍ୱରଙ୍କ ବିଷୟରେ। ବାବାଙ୍କୁ ଯିଏ ଯେଉଁଠି ବି ଡାକିଲେ ସେ ପୁରା ମନସ୍କାମନା ପୂର୍ଣ୍ଣ କରିଦେଉଛନ୍ତି। ମାନେ ଏତେ ଭିଡ଼ିଓ ମୁଁ ସେବେଠୁ ଯେବେଠୁ ମୁଁ ଦେଖିଲିଣି ବାବାଙ୍କ ବିଷୟରେ। ଗୋଟେ ବୋଧେ 22-23 ବର୍ଷର ଛୁଆ, ତାର କ୍ୟାନ୍ସର ହେଇଥିଲା ଲାଷ୍ଟ ଷ୍ଟେଜ୍। ସେ ଭିଡ଼ିଓ କରୁଛି ୟୁଟ୍ୟୁବ୍। ମାନେ ତାର କ୍ୟାନ୍ସର ଲାଷ୍ଟ ଷ୍ଟେଜ୍, ସେ ଭଲ ହେଇଗଲା ବାବାଙ୍କ ଧାରଣାରେ। ଆଉ ବହୁତ ଲୋକ, ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି। ମେନ୍ କିଛି ଆମେ କାହା ଉପରେ ଭରସା ନୁହେଁ, ଆମର ଯିଏ ମନ୍ଦିରରେ ବସିଛନ୍ତି ବାବାଙ୍କ ଉପରେ ଭରସା, ବିଶ୍ୱାସ। ବାବା ହିଁ ସବୁ ଭଲ କରିଦେବେ। ଦୁନିଆରେ ଯଦି ବାବା ନଥାନ୍ତେ କିମ୍ବା ମାତା ନଥାନ୍ତେ, ଆଜି ଇଏ ଧରାପୃଷ୍ଠର ସବୁ ନଥାନ୍ତା। ହଁ, ସାଇନ୍ସକି ମାନିବାନି କାହିଁକି? ମେଡ଼ିକାଲକୁ ଯିବାନି କାହିଁକି? ଆମେ ରୋଗ ହେଇଛି, କେଉଁଠି ଭଲ ହେବା? ଯେଉଁଠି ମାନେ ଆଶ୍ଚର୍ଯ୍ୟଜନକ କଥା, ମୁଁ ମୋ ନିଜ ଘରର କେସ୍, ନିଜ କଥା କହିମି। ସେ ଛୁଆର କେସ୍ ତ ପରେ ଦେଖିଲି, ଏବେ ବାବାଙ୍କ ପାଖକୁ ଯାଇଲା, ବ୍ଲଗ୍ କରୁଛି। ମୋ ନିଜ କଥା, ମୋତେ ଇଏ ମିନି ବ୍ଲଗ୍ ମୁଁ ଆପଣଙ୍କ ପାଖକୁ ନେଇ ଆସିମି। ଆମ ଘର ମାନେ ଗୋଟେ କଥା ଅଘଟଣ ସେମିତି ଘଟିଥିଲା। ମାନେ ଏମିତି ବାବା ବି ଆଶ୍ଚର୍ଯ୍ୟ କଲେ, ମାନେ ଏବେ ସେ ସୁସ୍ଥ। ଆପଣମାନଙ୍କୁ କହିବି, ନେକ୍ସଟ ଭିଡ଼ିଓରେ କହିବି, ଲଙ୍ଗ୍ ଭିଡ଼ିଓରେ। ମାନେ ଆଶ୍ଚର୍ଯ୍ୟ, ମାନେ ଡକ୍ଟର ଯେତେବେଳେ ସବୁ ଫେରେଇ ଦେଲେ, ସେତେବେଳେ ଆମର କାହାରି ଭରସା ବିଶ୍ୱାସ ନଥିଲା। ଆମେ ପାଇପ୍ ଖୋଲିଦେବୁ ମାନେ ଲୋକ 2 ଦିନ ରହିବନି, ଚାଲିଯିବ। ତାଙ୍କ ବୟସ ବି ହେଇନଥିଲା, 45-50 ବର୍ଷ ସେ ଭିତରେ। ମାନେ ତାଙ୍କର ବି ସେମିତି ଅବସ୍ଥା ହେଇଥିଲା। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇଦେମି, ଲଙ୍ଗ୍ ଭିଡ଼ିଓରେ ସବୁ କହିମି। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ବାବା ବାଲୁକେଶ୍ୱରଙ୍କୁ ଟିକେ ଦେଖନ୍ତୁ, ତାଙ୍କ ଭିଡ଼ିଓ ଟିକେ ଦେଖନ୍ତୁ, କେମିତି ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯେତେ ଦୂରରେ ବି ବାବାଙ୍କୁ ଡାକନ୍ତୁ ଆଉ ମନ ଭିତରେ, ହୃଦୟ ଭିତରେ ଡାକନ୍ତୁ। ରଖୁଛି, ଜୟ ଜଗନ୍ନାଥ।